ସମୟ ଆସିଲେ ଗଛରେ ପତ୍ର କଅଁଳେ, ସବୁଜିମାରେ ପ୍ରକୃତି ରାଣୀକୁ ସୁନ୍ଦର କରିଦିଏ। ଗଛ ଏହି ସମୟରେ ନିଜେ ହସି ହସି ଜନଜଗତକୁ ହସାଇଥାଏ। କିନ୍ତୁ ଏହି ହସିବାର ସମୟ ଏକ ନିର୍ଦ୍ଦିଷ୍ଟ ଥାଏ। ନିର୍ଦ୍ଦିଷ୍ଟ ସମୟ ଆସିଲେ ଗଛରେ ପତ୍ର, ଫୁଲ ତଥା ଫଳ ଧରିଥାଏ। ଏଠାରେ ଏହି ସବୁ ପର୍ଯ୍ୟାୟ ପୂର୍ବରୁ ଗଛର ଆଉ ଏକ ପର୍ଯ୍ୟାୟ ଦେଇ ଗତି କରିଥାଏ, ତାହା ହେଲା ପତ୍ରଝଡ଼ା। ଏହି ସମୟରେ ଗଛ ତାର ପତ୍ର ଝଡ଼ାଇ ନୂଆ ପତ୍ର ସୃଷ୍ଟି କରେ। ଗଛ ଏଥିପ୍ରତି ବ୍ୟସ୍ତ ବିବ୍ରତ ହୋଇନଥାଏ, କାରଣ ଏହା ସୃଷ୍ଟିର ନିୟମ। ଯଦି ଗଛ ପତ୍ର ଝଡ଼ା ଦେଇନଥାନ୍ତା, ହୁଏତ ଜନଜଗତ ଏହି ସୁନ୍ଦର ପୃଥିବୀକୁ ଉପଭୋଗ କରିବାରୁ ବଞ୍ଚିତ ହୋଇଥାନ୍ତା। ଏବେ ସେହିପରି ଜନଜଗତକୁ ଗଛର ପତ୍ର ଝଡ଼ା ସ୍ୱରୂପ ମାଡ଼ି ଆସିଛି କରୋନା। ହୁଏତ ଏହା ବିଧିର ବିଧାନ ହୋଇପାରେ। ଧୈର୍ଯ୍ୟ ଧରିବାର ସମୟ ଇଏ, ଭାଙ୍ଗିଯିବାର ନୁହଁ। ଏଇ ଦୁନିଆ ମଧ୍ୟ ସୁନିଶ୍ଚିତ ଯେ ଆଗକୁ ଶୁଭଦିନ ଆସିବ। ଅପେକ୍ଷା କର, ସୃଷ୍ଟି ନବଜନ୍ମ ପାଇବାକୁ ଯାଉଛି। ଧନ୍ୟବାଦ।